ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। କାଲି ବିଶ୍ୱାସର କଥା ମୁଁ ଆପଣଙ୍କୁ କହିଥିଲି। ଇଂରାଜୀରେ ଗୋଟେ ବଢ଼ିଆ କଥା କୁହାହୁଏ, ୱିଦାଉଟ୍ ୱାର୍କ ୱି ଲିଭ୍ ଇଜ୍ ଡେଡ଼। ବିଶ୍ୱାସ ଶବ୍ଦକୁ ଆମେ ଯେତିକି ବଞ୍ଚେଇକି ରଖିବା ସେ ଶବ୍ଦ ସେତିକି ଫଳବତୀ ହୋଇଥାଏ ବା ଫଳବାନ ହୋଇଥାଏ। ଗୋଟେ ଥର ଯଦି ଆମେ ବିଶ୍ୱାସର ବୃକ୍ଷରେ ପାଣି ଦେବା ଛାଡ଼ିଦେବା ତେବେ ତାହା ମୃତ ହୋଇଯିବ। ଆଉ ବିଶ୍ୱାସର ବୃକ୍ଷ ଥରେ ମରିଗଲେ ଆଉ ଥରେ ତାକୁ ବଞ୍ଚେଇ ହୁଏନି, କୌଣସି ବି ମୃତ ସଞ୍ଜୀବନୀ କୌଣସି ବି ଅମୃତ ଦେଇକି। ତେଣୁକରି ଇଂରାଜୀର ସେଇ ଉକ୍ତିଟିକୁ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଦେ ୱିଦାଉଟ୍ ୱାର୍କ ୱି ଲିଭ୍ ଇଜ୍ ଡେଡ଼। ଯେପର୍ଯ୍ୟନ୍ତ ବିଶ୍ୱାସକୁ ଆମେ କର୍ମମୟ କରିନେ, ଯେପର୍ଯ୍ୟନ୍ତ ଆମେ ବିଶ୍ୱାସକୁ ବିଶ୍ୱାସର ଯାହା ଖାଦ୍ୟ ଆବଶ୍ୟକ ସେତିକି ଦେଇନେ, ସେତେବେଳେ ସେ ମରିଯାଏ। ବିଶ୍ୱାସ ରୂପିକ ବୃକ୍ଷକୁ ସବୁବେଳେ ଆମକୁ ଯତ୍ନ ନେବାର ଅଛି, ଯାହା ସମ୍ପର୍କର ମୂଳମନ୍ତ୍ର, ସମ୍ପର୍କର ମାପଦଣ୍ଡ। ଏ ବିଚାର ଆପଣମାନଙ୍କ ଭିତରେ ମୁଁ ଛାଡ଼ୁଛି ଯେ ବିଶ୍ୱାସ ରୂପିକ ବୃକ୍ଷ ପାଇଁ କେଉଁ କେଉଁ ଖାଦ୍ୟର ଆବଶ୍ୟକତା ରହିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ ଆପଣ, ଯେ କ'ଣ ଦରକାର ଖାଦ୍ୟ ସେ ବୃକ୍ଷ ପାଇଁ, କେମିତିକା ପାଣି ଦରକାର। ଆଉ ମୁଁ ଭାବୁଛି ଏ ପାଣି ଆଉ ସେ ଖାଦ୍ୟ ଦେଇ ଆପଣ ତାକୁ ବଞ୍ଚେଇ ରଖିବେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 20/9/2019 ଶୁକ୍ରବାର ଆଶ୍ୱିନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ହୋରାତ୍ର ଅବସ୍ଥାନ କରିବେ, ତିଥି ଷଷ୍ଠୀ, ରାତି 8:11 ପରେ ସପ୍ତମୀ ହେବେ ନକ୍ଷତ୍ର କୃତିକା, ଦିବା 10:19 ପରେ ରୋହିଣୀ ନକ୍ଷତ୍ର ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10:09-11:40 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବା ଠିକ୍ ହେବନି ଆପଣଙ୍କ ପାଇଁ। ଆଜିର ଶୁଭ ସମୟ 5:38-6:26, 7:14-8:39 ପର୍ଯ୍ୟନ୍ତ ରହିବେ। ଆଜି ମହେନ୍ଦ୍ର ବେଳା ନାହାନ୍ତି, ଅମୃତ ବେଳା 5:38-6:26, ପୁନଃ 7:14-9:39 ପର୍ଯ୍ୟନ୍ତ ରହିବେ। ଆଜି ବିଛା ରାଶିର ଘାତ ଚନ୍ଦ୍ର ହୋରାତ୍ର, ବି କେୟାରଫୁଲ। ଘାତ ବାର ବିଛା, ଧନୁ ଓ ମୀନ ରାଶି ପାଇଁ ଯେଉଁମାନଙ୍କର ଘାତ ଚନ୍ଦ୍ର ଘାତ ବାର ରହିଲେ ସେମାନେ ସତର୍କତା ଅବଲମ୍ବନ କରିବେ, କୌଣସି ଦୁଃସାହସିକ କାର୍ଯ୍ୟ କରିବେନି, ଯାନବାହନ ଚଲାବେଳେ ସାମାନ୍ୟ ସତର୍କତା ଅବଲମ୍ବନ କରିବେ। ଆଜିର ଶୁଭକର୍ମ ସମ୍ପର୍କରେ ନିର୍ଘଣ୍ଟ, ଦିବା 10:19 ପରେ କୃତିକା ନକ୍ଷତ୍ର, ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ, ଦିବା 10:19-20 ଗତେ ରୋହିଣୀ ନକ୍ଷତ୍ରରେ ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ ଓ ନାମକରଣ କରଣୀୟ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବୃଷ ରାଶି, ଅହରାତ୍ର ନକ୍ଷତ୍ର ରହିବେ କୃତିକା 10:19 ପର୍ଯ୍ୟନ୍ତ, ତାପରେ ରୋହିଣୀ ବୃଷ ରାଶି ଆଉ ନକ୍ଷତ୍ର ରହିବେ। ଗ୍ରହମାନଙ୍କର ସାମାନ୍ୟ ପରିବର୍ତ୍ତନ ଘଟିଛି, ଚନ୍ଦ୍ରମା ବୃଷ ରାଶିକୁ ଯାଇଛନ୍ତି, ବାକି ଗ୍ରହମାନଙ୍କର ସମାନ ସ୍ଥିତି ରହିଛନ୍ତି। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା, ମେଷ ରାଶି ଦ୍ୱିତୀୟ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ୍ ରୋମାନ୍ସ ଏଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ୍ୱିତୀୟ ଭାବରେ ଚନ୍ଦ୍ରମା ଯାନବାହନ ଚଲାବେଳେ ସାମାନ୍ୟ ସତର୍କତା ଅବଲମ୍ବନର ଆବଶ୍ୟକତା ରହିଛନ୍ତି, ଧନ ଉପାର୍ଜନର ବିଭିନ୍ନ ମାଧ୍ୟମ ତିଆରି ହେବ, କର୍ମକ୍ଷେତ୍ର ଶୃଙ୍ଖଳିତ ରହିବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆସିପାରେ, ବାକ୍ ସଂଯମର ଆବଶ୍ୟକତା ରହିଛନ୍ତି, ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବାର ଆବଶ୍ୟକତା ରହିଛନ୍ତି, ପତିପତ୍ନୀ ସମ୍ପର୍କ ଭିତରେ ଅଯଥାରେ କିଛି ମାନସିକ ଶାନ୍ତିର ପ୍ରବେଶ ହୋଇପାରେ। ମେଷରାଶିର ବ୍ୟକ୍ତିମାନେ ପଡ଼ି ରହିଥିବା ଅର୍ଥପ୍ରାପ୍ତି, ପୁରୁଣା କାର୍ଯ୍ୟକୁ ଆଉଥରେ ଆପଣ ଆରମ୍ଭ କରିପାରନ୍ତି, ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 2 of 1s, ଶୁଭଙ୍କ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ଏଦିନର ଉପଯୋଗ ଆପଣ କରିପାରିବେ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, ସାମାନ୍ୟ ପରିବର୍ତ୍ତନର ପ୍ରତିଲିପି ଆପଣଙ୍କ ଜୀବନଚର୍ଯ୍ୟାରେ ପ୍ରତିଫଳିତ ହେଉଛନ୍ତି, ରବିବୁଦ୍ଧ ଶୁକ୍ରଙ୍କର ଏକତ୍ରୀକରଣ ବୋଧାଦିତ୍ୟ ଯୁଗର ଏକ ବଢ଼ିଆ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପକାଉଛନ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ର ପାଇଁ ବିଦେଶ ଯାତ୍ରାରେ ସମ୍ଭାବନା ସୁଯୋଗ ଈଶ୍ୱର ପ୍ରଦାନ କରିପାରନ୍ତି, ଯାନବାହନ ସୁଖର କଥା, ନୂଆ ଯାନବାହନ କିଣିବା ବା ତା'ର ମଜା ନେବା, ନିଜ ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବା, ରିଲେସନସିପ୍ କିଛି ନୂଆ ସମ୍ପର୍କ ଗଢ଼ି ଉଠିବାର ସମ୍ଭାବନା ସମୟ ଆଉ ସୁଯୋଗ ଆସିପାରେ, ଏବଂ ଆପଣଙ୍କୁ କେହି ଆର୍ଥିକ ସହାୟତା ମଧ୍ୟ କରିପାରେ। ମାତଙ୍ଗୀଙ୍କର ଦିବ୍ୟ ସ୍ତୋତ୍ର କିମ୍ବା ମନ୍ତ୍ର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି
କାଢ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଷ୍ଟାର। ଦ୍ୱାଦଶ ଭାବରେ ଚନ୍ଦ୍ରମା ଲଗ୍ନସ୍ଥ ରାହୁ, ଶୁଭଙ୍କ ତିନି, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲୋଭରୁମାଂସ ଦିନଠୁ ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ, ଏକାକୀ ବଞ୍ଚିବାର ନିଷ୍ପତ୍ତି ନେଇପାରନ୍ତି। ଅଯଥାରେ କିଛି ଭୟର ବାତାବରଣ ଭିତରେ କାଳତିପାତ ହୋଇପାରେ ଆଜିର ସମୟ ସବୁ ଆପଣଙ୍କ ପାଇଁ। ନିଜ ଇଚ୍ଛାରେ ଲଗାମ ଦେବା ଦରକାର, ନିଜ ମନ ଉପରେ ଲଗାମ ଦେବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଅଭିଭାବକଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛନ୍ତି, ବାବା ମାଆଙ୍କ କଥାକୁ ମାନିବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନରେ ସ୍ୱେଚ୍ଛାଚାରୀ ହେବାର ବହୁତ କିଛି ସମ୍ଭାବନା ଦେଖାଯାଉଛି ଆପଣଙ୍କ ଗ୍ରହମାନଙ୍କର ସ୍ଥିତି ଆଉ ଅବସ୍ଥିତିରେ। ପ୍ରତିଟି କାର୍ଯ୍ୟକୁ ଶେଷ କଲେ ଆଉ ଗୋଟିଏ କାର୍ଯ୍ୟ ଆରମ୍ଭ କରନ୍ତୁ ଯାହା ଆପଣଙ୍କ ପାଇଁ କରଣୀୟ। ପ୍ରତିକାର, ଛୋଟ ଛୁଆଙ୍କୁ ଆଜି ବେସନରେ ପ୍ରସ୍ତୁତ ଲଡ଼ୁ ଯଦି ଆପଣ ବାଣ୍ଟି ଦେଉଛନ୍ତି ତେବେ ମଙ୍ଗଳଦାୟକ ରହିବ। କର୍କଟ ରାଶି, କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ 6 of Swords। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏକାଦଶ ଭାବରେ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୁମାନ ସ୍ୱେଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଦିନଚର୍ଯ୍ୟାଟି ସୁନ୍ଦର ରହିବ। ଆପଣାର ଲୋକ ହାତ ଛାଡ଼ି ଦେଉଥିବା ସମୟରେ ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। କିଛି ନୂଆ ଆରମ୍ଭ ହେବାର ଅଛି। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଆର୍ଥିକ ଉନ୍ନତିର ସମ୍ଭାବନା ଦେଖାଯାଉଛନ୍ତି। ସମୟ ଆଉ ସୁଯୋଗ ଉଭୟ ଆଜି ଆପଣଙ୍କ ହାତରେ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତି ଭରା ରହିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ତିଆରି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଆପଣ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 3 of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୁମାଂସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଚନ୍ଦ୍ରମାଙ୍କର ଅବସ୍ଥାନ ଦଶମ ଭାବରେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୁମାଂସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ସିଂହରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ଭିତରେ ନୂତନ ଉର୍ଜାର କିରଣ କରିବ। ସିଂହରାଶିର ଅବସ୍ଥିତ ମଙ୍ଗଳ ଆପଣଙ୍କୁ ବେଶୀ କ୍ରୋଧିତ କରାଇବ। ଭାଇ ଭାଇ ଭିତରେ ବିବାଦ ତିଆରି କରିପାରେ। ନୂତନ ସମ୍ପତ୍ତି ବାଡ଼ିକୁ ନେଇ କିଛି ବିବାଦ ତିଆରି କରିପାରେ। ସୂର୍ଯ୍ୟ ଦର୍ଶନ କରନ୍ତୁ, ତିନୋଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 9 of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୁମାନ ସେଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଅନେକ ଦିନର ଇଚ୍ଛା ପୂରଣ ହେବ, ପରିବର୍ତ୍ତିତ ହେବ ପରିସ୍ଥିତିର, ମାନସିକ ଶାନ୍ତି ଦୂରେଇ ଯିବ, କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ। ଯାନବାହନ ସୁଖର ସୌଭାଗ୍ୟର ସମ୍ଭାବନା ଦେଖାଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ରବି ବୁଧ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ସୌଭାଗ୍ୟକୁ ଦ୍ୱିଗୁଣିତ କରିବ। କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ଅନେକ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ଯାନବାହନ ପ୍ରାପ୍ତିର ଏବଂ ସମ୍ପର୍କ ମଧୁରତାର ସମ୍ଭାବନା ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଙ୍ଗ 108 ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଜଳବ ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୁମାନ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ, କିନ୍ତୁ ଆଜି ହେଉଛନ୍ତି ଆପଣଙ୍କ ପାଇଁ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ତେଣୁକରି ଉଚ୍ଚ ସ୍ଥାନକୁ ଚଢ଼ିବେ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଭିନ୍ନ ଅନୁଭବ ଓ ଅନୁଭୂତିର ଦିନ ହୋଇପାରେ, ସାମାନ୍ୟ ଆଶ୍ୱସ୍ତିର ଦିନ ହୋଇପାରେ। କାରଣ ଦ୍ୱାଦଶ ଭାବ ଏବଂ ଏକାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ପରିସ୍ଥିତି ତିଆରି କରୁଛନ୍ତି। ଅଯଥାରେ ଅର୍ଥ ବ୍ୟୟ, ଅଯଥାରେ କର୍ମକ୍ଷେତ୍ରରେ ଅଶାନ୍ତି ଅସନ୍ତୋଷର ବାତାବରଣ ତିଆରି କରୁଛନ୍ତି, କିନ୍ତୁ ଆଜିର ଦିନଟି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗର କଥା କହୁଛି, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠାର କଥା କହୁଛି, ଯାନବାହନ ସୁଖର କଥା କହୁଛି, ଅର୍ଥ ପ୍ରାପ୍ତିର କଥା କହୁଛନ୍ତି,
ମନ ଆନନ୍ଦର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଏଇ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବିଚ୍ଛା ରାଶି 9 ଅଫ୍ ସୋର୍ସ ଆସୁଛନ୍ତି କାର୍ଡ଼, ଲଗ୍ନସ୍ଥ ବୃହସ୍ପତି, ସପ୍ତମସ୍ଥ ଚନ୍ଦ୍ର, ଶୁଭଙ୍କ 5, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଚ୍ଛା ରାଶି ପାଇଁ ଦିନଟି ମଙ୍ଗଳଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ ରହିବ। ସପ୍ତମରେ ବୃଷ ରାଶିରେ ଶୁକ୍ରଙ୍କ ଘରେ ଚନ୍ଦ୍ରମାଗ୍ର ଅବସ୍ଥାନ ଆପଣଙ୍କୁ ଆର୍ଥିକ ପରିସ୍ଥିତିରୁ ମଧ୍ୟ ଉନ୍ନତି କରିବ। ଆପଣାର ଲୋକଙ୍କୁ ଆପଣାର କରାଇବ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରାଇବ, ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତାକୁ ଉନ୍ମୋଚନ କରିବ, ପଡ଼ି ରହିଥିବା କାମକୁ ଆଉଥରେ ଆରମ୍ଭ କରିବ। ବୁଲାବୁଲିରେ ସାମାନ୍ୟ ସମୟ ବ୍ୟତୀତ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସଂକଳ୍ପ ଶକ୍ତିର ବୃଦ୍ଧି କରିବ, ବିଦ୍ୟାର୍ଥୀମାନଙ୍କ ପାଇଁ ସୌଭାଗ୍ୟର ନୂତନ ରାସ୍ତା ତିଆରି କରିବ। ହନୁମାନ ଚାଳିଶା ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କିଙ୍ଗ୍ ଅଫ୍ ପେଣ୍ଟାକଲ୍ସ, ଲଗ୍ନସ୍ଥ ଶନି କେତୁ, ଷଷ୍ଠସ୍ଥ ଚନ୍ଦ୍ର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ସୁଖ ସୌଭାଗ୍ୟ ସମୃଦ୍ଧି ଭିତରେ ଆପଣଙ୍କର ଆଜିର ଦିନଟି କାଳାତିପାତ ହେବ। ସାମ୍ପ୍ରତିକ ସମୟ ବା ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହୋଇଛନ୍ତି ବା ସାମାନ୍ୟ ଆର୍ଥିକ ବାଧା ଏବଂ ଶାରୀରିକ କଷ୍ଟ ଦେଉଛନ୍ତି, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ହେବ। ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଆପଣାର ଲୋକ ଆଉଥରେ ଆପଣାର ହେବେ। ଶତ୍ରୁମାନେ ଆପଣା ଛାଇ ବଶ୍ୟତା ସ୍ୱୀକାର କରିବେ। ଧନୁରାଶି ପାଇଁ ଆଜି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରାପ୍ତିର ଦିନଟିଏ, ଯାନବାହନ ସୁଖର ଦିନଟିଏ, ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବାର ଦିନଟିଏ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି 10 ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପଞ୍ଚମସ୍ଥ ଚନ୍ଦ୍ର ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ, ହସ ଖୁସିରେ ଦିନ ବିତିବ। ଆଜି ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଇପ୍ସିତ ଇଚ୍ଛାକୁ ପରିପୂରଣ କରିବ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନକୁ ସାକାର କରିବ। ଦୂରସ୍ଥାନକୁ ଯାତ୍ରା କରିବା ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ଲାଭ କରିପାରେ। ସନ୍ତାନ ବର୍ଗରେ ଉନ୍ନତି ଦେଖାଦେଇପାରେ। ମହତ୍ କର୍ମ ଆଜିର ଦିନରେ ଆପଣ କରିପାରନ୍ତି। ଆଜିର ଦିନରେ କାର୍ଯ୍ୟରେ ମନ୍ଥରତା ଦୂର ହେବ। ତୀବ୍ର ଭାବରେ କୌଣସି ଏକ କାର୍ଯ୍ୟକୁ ଆପଣ ଶେଷ କରିବେ। ପ୍ରତିକାର ସ୍ୱରୂପ କ୍ଲିଙ୍ଗ 108 ଥର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ, ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକୂଳ ପରିବେଶ ଓ ସମୟ ସ୍ରୋତକୁ କାଟିକି ଆପଣ ଆଗକୁ ଯାଇପାରନ୍ତି, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଆପଣଙ୍କୁ ଆଜିର ଦିନରେ ସହନଶୀଳ ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ନିଜର ବାକ୍ ପଟୁତା ପ୍ରଦର୍ଶନ କରିବାକୁ ପଡ଼ିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କର ବୃଦ୍ଧି ହୋଇପାରେ। ସାମାନ୍ୟ ଭାବରେ ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଶଂସ ନିଶ୍ଚୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲସ୍, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବାର ଦିଗ ଦେଖାଯାଉଛନ୍ତି, ଅର୍ଥ ପ୍ରାପ୍ତିର ଦିଗ ଦେଖାଯାଉଛନ୍ତି। ଆପଣାର ଲୋକ ପର କରୁଥିବା ବେଳେ ଅନ୍ୟମାନେ ଆପଣଙ୍କୁ ନିଜର କରିବେ। ଲେଖାପଢ଼ା ଏବଂ କଳା ସଙ୍ଗୀତରେ ଯେଉଁମାନେ ରୁଚି ରଖୁଛନ୍ତି ସେମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବ୍ୟବହାର କୌଶଳ ରହିବ। ପଶୁପକ୍ଷୀଙ୍କର ସେବା କରିବାରେ ମଧ୍ୟ ଆଜିର ଦିନଟି ସାମାନ୍ୟ ପରିମାଣରେ ବ୍ୟତୀତ ହୋଇପାରେ। ବିଦ୍ୟା ସାଧନା, ଗବେଷଣା, ସୃଜନାତ୍ମକ ଦିଗ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। କୁଟୁମ୍ବ ସୁଖର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି, ଯାନବାହନ ସୁଖର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ
ପ୍ରେମ ସମ୍ପର୍କରେ ସଫଳତାର କଥା ମଧ୍ୟ କୁହନ୍ତି, ବୈବାହିକ ଜୀବନର ସଫଳତା ମଧ୍ୟ କୁହନ୍ତି, ପତିପତ୍ନୀଙ୍କର ମଧୁର ସମ୍ପର୍କର କଥା କୁହନ୍ତି, ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ଏକ ଶୁଭଖବରର କଥା କହିଥାନ୍ତି। ଆଜିର ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର କିଛି ଅଧ୍ୟାୟ ପାଠ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତ ଥିଲା ରାଶିମାନଙ୍କର କଥା। ଏବେ ବିଶେଷ ଉପାୟର କଥା, ବିଶେଷ ପ୍ରକାର ଛୋଟିଆ କଥାଟିଏ କହିବି ଯେ ଆପଣ ଯଦି ଘୋଡ଼ାର ନାଲରେ ଗୋଟେ ଲୁହାର ମୁଦି କରିକି ଆପଣ ପିନ୍ଧୁଛନ୍ତି, କିମ୍ବା ଗୋଟିଏ ଘୋଡ଼ା ନାଲ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଆପଣ ଟଙ୍ଗେଇ ଦେଉଛନ୍ତି, ତେବେ ଶନିଙ୍କର କୁପ୍ରଭାବ ଦୂର କରିବା ସହିତ ଆପଣ ବହୁତ ପରିମାଣରେ ବାସ୍ତୁ ଦୋଷରୁ ମୁକ୍ତି ପାଇଥାନ୍ତି। ତ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହୋଇଛି ଶୋକୁ ଆଇଣ୍ଡ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେସ୍ ଏପିସୋଡ଼ ସହ। ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ବିଦାୟ ଦିଅନ୍ତୁ, ନମସ୍କାର।